ହଁ ପିଲେ, ଗତକାଲି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ତା ବିଷୟରେ ଆମେ ଆଲୋଚନା ସରିଥିଲା। ଆଜି ଆମେ ନ୍ୟୁରନ୍ ବା ସ୍ନାୟୁକୋଷ ବିଷୟରେ ଆମେ ଆଲୋଚନା କରିବା। ଆମ ମସ୍ତିଷ୍କଟା ହେଉଛି ସବୁଠୁ ହେଉଛି ବଡ଼ ଅଙ୍ଗ, ମାନେ ମଣିଷ ଶରୀରରେ। ତେଣୁ ମସ୍ତିଷ୍କଟା ଅନେକ ସ୍ନାୟୁକୋଷକୁ ନେଇ ଗଠିତ। ସେ ସ୍ନାୟୁକୋଷ ଗୁଡ଼ିକ କ'ଣ ହେଇପାରିବ? ଆମେ ପଢ଼ି ଆସିଲୁ, ମାନେ ସୁଷୁମ୍ନା କାଣ୍ଡ, ଆଉ ଗୋଟେ କ୍ରେନିଆଲ ସ୍ନାୟୁ ଅଛି, ଆଉ ସ୍ପାଇନାଲ ସ୍ନାୟୁ ଅଛି। ଏଇମାନଙ୍କୁ ନେଇ ସ୍ନାୟୁ, ଏଇ ପ୍ରକାର ସ୍ନାୟୁକୋଷକୁ ନେଇ ମସ୍ତିଷ୍କ ଗଠିତ। ତାହେଲେ ଏମାନେ ସବୁ ଗୋଟେ ଗୋଟେ ସ୍ନାୟୁକୋଷ। ତାହେଲେ ଏଇମାନେ ସୁଷୁମ୍ନା କାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ, ଏଇମାନଙ୍କୁ ନେଇ ସ୍ନାୟୁତନ୍ତ୍ର ଗଠିତ। ତେବେ ଦେଖିବା, ସେଥିପାଇଁ ସ୍ନାୟୁକୋଷଟା ସବୁବେଳେ ସ୍ନାୟୁତନ୍ତୁର ଗୋଟେ ଗୋଟେ ସିଏ କ'ଣ କରୁଛି ନା ଷ୍ଟ୍ରକ୍ଚରାଲ, ଆମ ବଡ଼ିଟାକୁ ଆମେ ଯେଉଁ ଷ୍ଟ୍ରକ୍ଚର, ଯେଉଁଟା ଆମେ ଗାଠନିକ କହୁଛୁ, ଆଉ ଫାଙ୍କସନ୍ କରୁଛି, ଯେଉଁଟା କ୍ରିୟାତ୍ମକ କହିବା, ଏସବୁ ଗୋଟେ ଗୋଟେ ତାର ଏକକ ହିସାବରେ ଗ୍ରହଣ କରାଯାଉଛି। ତେବେ ଅନ୍ୟ ଜୀବକୋଷ ପରି, ଆମ ଶରୀରରେ ଯେତେ ଜୀବକୋଷ ସବୁ ରହିଛି, ଜୀବକୋଷ ପରି ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଅଛି। ସେ ନ୍ୟୁକ୍ଲିୟସ୍ ଓ ଜୀବକୋଷ, ଯେଉଁଟା ଆମେ କୋଷ ଜୀବକ କହିବା, ସେ କୋଷ ଜୀବକ ଏସବୁ ରହିଛି। ତାହେଲେ ଆମେ ଏଥିରେ କ'ଣ ଜାଣିଲୁ ନା ଅନ୍ୟ ଜୀବକୋଷ ପରି ଆମ ସ୍ନାୟୁତନ୍ତ୍ର ଯେଉଁ ଗାଠନିକ ଆଉ ଯେଉଁ କ୍ରିୟାତ୍ମକ କୁହାହେଲା ଯେ ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ବା ଯେଉଁଟା ଆମେ ନ୍ୟୁକ୍ଲିୟସ୍ କହୁଛୁ ଓ କୋଷ ଜୀବକ, ଏଇ ଦୁଇଟା ଯାକ ରହିଛି। ସାଇଟୋପ୍ଲାଜମ ରହିଛି, ଆଉ ତୁମର କ'ଣ ରହିଛି ନା ତୁମର ନ୍ୟୁକ୍ଲିୟସ୍ ରହିଛି ବା ନ୍ୟଷ୍ଟି ରହିଛି। ଏଇ ନ୍ୟଷ୍ଟି ଥିବା ଅଂଶକୁ ଆମେ ସେଲ୍ ବଡି କହିପାରିବା। ତାହେଲେ ସେଲ୍ ବଡିଟା କେମିତି ଜାଣିବ? ହୁଏତ ମୁଁ ତୁମକୁ ଏଇଠି ଭିଡ଼ିଓ କଲେ ତୁମକୁ ମୁଁ ପଢ଼ଉଛି, କିନ୍ତୁ ତୁମେ ଦେଖ, ଡାହାଣ ପଟରେ ଯେଉଁ ଚିତ୍ରଟା ଦେଇଛି, ସମସ୍ତେ ବହିକୁ ମଧ୍ୟ ଦେଖିପାରିବ। ଏବଂ ସେଲ୍ ବଡିଟା ଦେଇଛି କେମିତି ଦେଖ ଛୁଆ। ସେଇ ସେଲ୍ ବଡିଟା ଯେଉଁଟା ମୁଁ କହିଲି ଯେ ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କହନ୍ତି। ତାପରେ ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପରେ ଗୋଟିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ରହିଛି। ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ କହନ୍ତି। ଯେଉଁ ଶାଖାୟିତ ତନ୍ତୁଟା ତୁମେ ଚିତ୍ରରେ ଦେଖି ନେଇପାରିବ, ସେ ଯେଉଁ ଉପରେ ଯେଉଁଗୁଡ଼ାକ ଗୋଟେ ଗୋଟେ ସବୁ ବାହାରି ପଡ଼ିଛି, ଯେଉଁଟା ଗୋଟେ ଗୋଟେ ଛୋଟ ଛୋଟ ଶାଖା ଭଳିଆ ଦେଖାଯାଉଛି, ଗୋଲ ଆକାରରେ ରହିଛି, ତୁମର ନ୍ୟଷ୍ଟିଟା ରହିଛି ଏବଂ ତା ଚାରିପାଖରେ ଗୋଟେ ଗୋଟେ ସବୁ ତାର ଭଳିଆ ଯେମିତି ରହିଛି, ସେଇଗୁଡ଼ାକ ହେଲା ତୁମର ଶାଖାୟିତ ତନ୍ତୁ। ତାକୁ ଆମେ ଡେଣ୍ଡ୍ରାଇଟ୍ କହିବା। ଡେଣ୍ଡ୍ରାଇଟ୍ର କାମ କ'ଣ? ସେ ବାର୍ତ୍ତା ଗ୍ରହଣ କରେ। ବୁଝିପାରିଲ? ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ଦିଗରେ ସେଲ୍ ବଡ଼ିରୁ ଗୋଟେ ଲମ୍ବା ଅଂଶ ଦେଖ, ଗୋଟେ ମାନେ ବାହାରି ପଡ଼ିଛି। ଏହା ଲମ୍ବା ଅଂଶଟା, ସେଇ ଲମ୍ବା ଅଂଶକୁ କହନ୍ତି ଆକ୍ସନ୍। ଏବଂ ସେଇ ଯେଉଁ ଡେଣ୍ଡ୍ରାଇଟ୍ ଆଉ ଯେଉଁ ଆକ୍ସନ୍, ତା ବିଷୟରେ ତୁମେ ଜାଣିଲ। ଆକ୍ସନ୍ର କାମ କ'ଣ ନା ବାର୍ତ୍ତା ପ୍ରେରଣ କରେ। ଡେଣ୍ଡ୍ରାଇଟ୍ର କାମ କ'ଣ? ବାର୍ତ୍ତା ଗ୍ରହଣ କରେ। ତେଣୁ ସେଲ୍ ବଡ଼ିର ଯେଉଁ ସ୍ଥାନରୁ ଆକ୍ସନ୍ ବାହାରିଛି, ସେଇ ସ୍ଥାନରୁ ଆକ୍ସନ୍ ଗୋଟେ ହିଲକୁ କୁହାଯାଉଛି। ତାର ଏଇ ଯେଉଁ ଲମ୍ବା କୋଷଟା ଦେଖୁଛ, ସେଇଟା ହେଲା ତାର ଆକ୍ସନ୍ ହିଲକ। ଆକ୍ସନ୍ର ମୋଟେଇଟା ସବୁ ସ୍ଥାନରେ ସମାନ ରହିବ। ତା ମୋଟେଇଟା, ତା ଥିକନେସଟା ସବୁଟାରେ ସମାନ ରହିବ। ଆଉ ଶେଷ ଭାଗ ବିଭାଜିତ ଯେତେବେଳେ ହୁଏ, ସେତେବେଳେ ସିଏ ଟେଲୁଡେଣ୍ଡ୍ରିଆ ଗୋଟେ ସୃଷ୍ଟି କରେ। ଏବଂ ସେଇ ଟେଲୁଡେଣ୍ଡ୍ରିଆର ଅଗ୍ରଭାଗ ଯେତେବେଳେ ସ୍ଫୀତ ହୁଏ, ସେତେବେଳେ ସେ ଗୋଟେ ଏଣ୍ଡ ନବ୍, ଏଣ୍ଡ ଏଣ୍ଡ ମାନେ ନବ୍, ଏଣ୍ଡ ନବ୍ ଏଇଟା ଗୋଟେ ତିଆରି କରେ। ଆମେ ଯେଉଁଟା ଏଣ୍ଡ ଗୋଟେ ଶେଷ କହୁଛୁ, ଇଏନ୍ଡି, ଏ ଗୋଟେ ପ୍ରାନ୍ତକୁ ବୁଝିଲା। ତେଣୁ ଏଣ୍ଡ ନବ୍ ଏଇଟା ଗୋଟେ ତିଆରି କରିଥାଏ। ଏଣ୍ଡ ନବ୍ ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକିଲ୍ ଥାନ୍ତି। ସେ ସିନାପ୍ଟିକ୍ ଭେସିକିଲ୍ ଗୁଡ଼ାକ ଦେଖ, ସେ ଭିତରେ ଯେମିତି ଫାଙ୍କା ସ୍ଥାନ ସବୁ ରହିଛି, ସେଇଟା ଗୋଟେ ଗୋଟେ ଭେସିକିଲ୍ ତିଆରି କରିଛି, ଯାହାଫଳରେ ଏସିଟିଲିନ୍ କୋଲିନ୍ ପରି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର। ଆଉ ଥରେ କହୁଛୁ, ଏଣ୍ଡ ନବ୍ ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକିଲ୍ ଥାନ୍ତି, ଯାହା ମଧ୍ୟରେ ଏସିଟିଲିନ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। ଏବଂ ଆକ୍ସନ୍ ମଧ୍ୟ ରହିଥିବା କୋଷଜୀବକୁ ଆମେ କହିବା, କୋଷ ଝିଲ୍ଲିକୁ ଆକ୍ସୋଲେମା କହନ୍ତି। ଆଉ ଥରେ କହୁଛୁ, ଏଗୁଡ଼ା ଟିକେ ମନେ ରଖିବା କଷ୍ଟ ଯେ ଏହାର ଦେଖିବା ଯେଉଁ ଆକ୍ସନ୍ ମଧ୍ୟରେ ଯେଉଁ କୋଷ ଜୀବକୁ ଆମେ ଆକ୍ସୋପ୍ଲାଜମ କୁହାଯାଏ ଏବଂ ଏହାର କୋଷଝିଲ୍ଲିକୁ ଆକ୍ସୋଲେମା କହନ୍ତି। ସ୍ନାୟୁକୋଷ ଆମ ଶରୀରରେ ଦୀର୍ଘତମ କୋଷ, ସବୁଠୁ ଲମ୍ବା କୋଷ ଚୟ ଏବଂ ଅନ୍ୟ କୋଷ ଠାରୁ ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଅର୍ଥାତ୍ ଏହାର କହିବାର ଅର୍ଥ ହେଲା ଯେ ସ୍ନାୟୁକୋଷର ଆମେ ଯେଉଁ ଡେଣ୍ଡ୍ରାଇଟ୍ କହିଲୁ, ସେଗୁଡ଼ିକ ମସ୍ତିଷ୍କ ବା ସୂକ୍ଷ୍ମଖଣ୍ଡରୁ ସମ୍ବାଦ ସବୁବେଳେ ଗ୍ରହଣ କରିଥାନ୍ତି। ମୁଁ ଆଗରୁ କହିଯାଇଛି ଯେ ବାର୍ତ୍ତା ଗ୍ରହଣ କରେ, ଆକ୍ସନ୍ କାମ ହେଲା ବାର୍ତ୍ତା ପ୍ରେରଣ କରେ ଏବଂ ଏଇ ସବୁ କାମଟା ଆକ୍ସନ୍ଟା ସମ୍ବାଦ ଗୁଡ଼ିକ ଅନ୍ୟ ସ୍ନାୟୁକୋଷ ବା ପେଶୀ କୋଷ ରହିଛି ବା ଗ୍ରନ୍ଥି ପରି ସେ ସବୁ ପ୍ରଭାବକ ଅଙ୍ଗ ନିକଟକୁ ସେ ପ୍ରବାହିତ କରିଥାଏ। ତାମାନେ ସଂକ୍ଷେପରେ ଦେଖିବ ଯେ ଆକ୍ସନ୍ର କାମ ହେଲା ବାର୍ତ୍ତା ପ୍ରେରଣ କରିବା, ଡେଣ୍ଡ୍ରାଇଟ୍ର କାମ ହେଲା ବାର୍ତ୍ତା ଗ୍ରହଣ କରିବା। ତମେ ତମେ ଚିତ୍ରଟା ଦେଖିନିଅ, ବହିରେ ଯେଉଁ ଚିତ୍ର ଦେଇଛି ସବୁ ପିଲା ତମେ ଦେଖୁଥିବ, କାରଣ ଇଏ କରୋନା ପାଇଁ ଆମକୁ କ୍ଲାସ୍ ତ ନେଇ ହେଉନାହିଁ। କେବେ କେବେ ସରକାର ତାର ଡିକ୍ଲେରେସନ୍ କରିବେ, ସେଇଟା କହି ହେଉନାହିଁ। ଯେତିକି ସମ୍ଭବ ଛୋଟିଆ ମୋବାଇଲରେ ମୁଁ ତ ମୋବାଇଲ ବିଷୟରେ ନ ଜାଣିଲେ ମଧ୍ୟ ତାକୁ ଆଡ଼ଜଷ୍ଟ କରୁଛି, ଯାହା ବି କିଛି ମୁଁ ପଢ଼ଉଛି। ତେଣୁ ତୁମେ ଭଲ ଭାବରେ ଶୁଣୁଥିବ ଏବଂ ଦେଖିନିଅ ତୁମେ ଯେ ଚିତ୍ରଟି ଯେତେବେଳେ ଦେଇଛି, ସ୍ନାୟୁକୋଷର ଚିତ୍ର, ଏ ଚିତ୍ରଟା ମଧ୍ୟ ତୁମକୁ ମୁଁ ପଠେଇବି, ତୁମ ବହିରେ ମଧ୍ୟ ଅଛି। ତାର ଯେଉଁ ଲେବଲିଂ ଗୁଡ଼ା ଦେଇଛି ଦେଖ, ସେଲ୍ ବଡି ଦେଇଛି, ତାପରେ ଦେଖ ସେ ଶାଖାୟିତ ତନ୍ତୁ ଡେଣ୍ଡ୍ରାଇଟ୍ ଦେଇଛି, ତାପରେ ଛୁଆ ଦେଖ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି କୁହାଉଛି ଏବଂ ଆକ୍ସନ୍ ହିଲକ୍ ଯେଉଁଟା ଦେଖ, ସେ ଯେଉଁ ଲମ୍ବା ରଙ୍ଗ ତା ପାଖରୁ ଗୋଟେ ଗୋଟେ ଧାର ଆସିଛି। ତାପରେ ଯେଟା ଆକ୍ସୋପ୍ଲାଜମ ଦେଖୁଛ, ଆଉ ଗୋଟେ ହେଲା ଆକ୍ସୁଲେମା, ଯେଉଁ ବିଷୟରେ ଆମେ ପଢ଼ା ସରିଲା। ଏବଂ ଏଣ୍ଡ ନର୍ଭ, ତୁମେ ଲାଷ୍ଟ ଯେଟା ଶେଷରେ ଦେଖ, ଏଣ୍ଡ ଆଉ ନର୍ଭ ଯେମିତି ଗୋଟେ ବୃତ୍ତ ଟାଇପ୍ର ଛୋଟିଆ ଛୋଟିଆ ଅଛି। ଏଇଟା ପ୍ରାଣୀମାନଙ୍କ ଶରୀରରେ। ଏଇ ଚିତ୍ରଟା ପଠେଇଲା ପରେ ତୁମେ ନାମାଙ୍କିତ ଚିତ୍ର ନିଜେ ଖାତାରେ କରିବ, କାରଣ ବୋର୍ଡ଼ରେ ମଧ୍ୟ ତୁମକୁ 2 ମାର୍କିଆ ନଦେବ ତା ମାନେ କିଛି ନାହିଁ। ଏବଂ ଦେଖ, ଆମେ ଏଥିରୁ କ'ଣ ଶିଖିଲୁ ଯେ ଆମ ଶରୀରରେ ସବୁଠୁ ଲମ୍ବା କୋଷ ହେଲା ସ୍ନାୟୁକୋଷ। କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ଏ ଜାଗାରେ ସେଣ୍ଟ୍ରୋଜୋମଟା ସ୍ନାୟୁକୋଷରେ ନଥାଏ, ତେଣୁ ପରିପକ୍ୱ ସ୍ନାୟୁକୋଷରେ ମଧ୍ୟ ବିଭାଜନ ହୋଇପାରେ ନାହିଁ। ବର୍ତ୍ତମାନ ଆମେ ଯେଉଁ ସ୍ନାୟୁକୋଷରେ ଆମେ ଯେଉଁ ବୁଝିଲୁ, ସ୍ନାୟୁକୋଷରେ ସ୍ନାୟୁ ତନ୍ତୁ କିପରି କାମ କରେ, ତମେ ବର୍ତ୍ତମାନ ଆସ ଛୁଆ ଯେ ଆମେ ସ୍ନାୟୁତନ୍ତ୍ର କିପରି କାମ କରେ। ଗତକାଲି ମୁଁ କହିଥିଲି ଯେ ଆମ ମସ୍ତିଷ୍କ ଯେଉଁ ମୁଖ୍ୟ ଅଙ୍ଗ ଏବଂ ସେ ଗ୍ରାହ୍ୟ ଅଙ୍ଗ ଗୁଡ଼ିକ ରହିଛି, ଆଖି, ଏକରେ ଲେଖିବ ଆଖି, ଦୁଇରେ ଲେଖିବ ନାକ, ତିନିରେ ଲେଖିବ କାନ, ଚାରିରେ ଲେଖିବ ଜିଭ, ପାଞ୍ଚ ଲେଖିବ ଚର୍ମ। ଇଏ ହେଉଛି ଆମର ଗ୍ରାହ୍ୟ ଅଙ୍ଗ। ଆମ ଆଖି ଆଗରେ ଆମେ ଯାହା ଦେଖୁଛୁ, କେବଳ କିଏ ସାହାଯ୍ୟ କରୁଛି ପିଲାଙ୍କୁ କୁହ ନା? ଆଖି ସାହାଯ୍ୟ କରୁଛି। ଆମ ଆଖି ଭିତରେ ଆମେ ସ୍ନାୟୁକୋଷ ରହିଛି। ଯେଉଁ ସ୍ନାୟୁକୋଷ ସିଏ ହେଲା ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ର କାମ କ'ଣ ନା ବାର୍ତ୍ତା ଗ୍ରହଣ କରେ। ତେଣୁ ଆଖିଟା ମଧ୍ୟ ଆମେ ଦେଖେ, ଯେଉଁ ବସ୍ତୁ ଗୁଡ଼ିକ ଆମେ ଦେଖିବାରେ ସାହାଯ୍ୟ କରୁଛି, ସେଇଟା ଡେଣ୍ଡ୍ରାଇଟ୍ ଗ୍ରହଣ କରୁଛି। ଡେଣ୍ଡ୍ରାଇଟ୍ ଗ୍ରହଣ କଲା ପରେ ସେ କ'ଣ କରୁଛି ନା ମସ୍ତିଷ୍କକୁ ପଠଉଛି। ସେହିପରି ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦ, ଗୋଟେ ଶବ୍ଦ ହେଲା, କାନ ଭିତରେ ଆମେ ସେନ୍ସୁରୀ କୋଷରେ, ଏଇଟା ସେନ୍ସୁରୀ କୋଷରେ ଗ୍ରାହ୍ୟ ଅଙ୍ଗ ଯେଟା କୁହାଯାଉଛି, ସେଇ ସେନ୍ସୁରୀ କୋଷରେ ସେଇ ଡେଣ୍ଡ୍ରାଇଟ୍ ଗ୍ରହଣ କରୁଛି। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ଏମାନେ ଗୋଟେ ସ୍ନାୟବିକ ଆବେଗ କରୁଛନ୍ତି। ସ୍ନାୟବିକ ଆବେଗ ଇଏ ସବୁବେଳେ ବିଦ୍ୟୁତ ଗୋଟେ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସମାହିତ କରୁଛି। ତ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କ'ଣ? ଯେମିତି ଇଲେକ୍ଟ୍ରିକ୍ କରେଣ୍ଟଟା ସାଙ୍ଗେ ସାଙ୍ଗେ ମାନେ ଚାଲିଥିବ, କିନ୍ତୁ ଯେତେବେଳେ ଆସେ ସେ ଆଖି ପିଛୁଳାକ ଗୋଟେ କମ୍ ଏକ ସେକେଣ୍ଡରୁ କମ୍ ସମୟ ଭିତରେ ସେ ଚାଲି ଆସେ। ଆମ ଶରୀର ଭିତରେ ଏ ସ୍ନାୟୁଟା ସମସ୍ତ କୋଷଠାରୁ ଭିନ୍ନ, ତାର କାମ ଅଲଗା। ଗୋଟେ କରେଣ୍ଟ ଭଳିଆ କାମ କରୁଛି, ସେ ବିଦ୍ୟୁତ କରେଣ୍ଟ ଭଳିଆ କାମ କରୁଛି। ତୁମେ ଦେଖିଥିବ ପାରାଲିସିସ୍ ରୋଗୀ ଦେଖ, ଯେତେବେଳେ ସ୍ନାୟୁ ଦୁର୍ବଳ ହେଇଯାଉଛି, ସେ ଗୋଟେ ସାଇଡ୍ ପଡ଼ିଯାଉଛି, ପାରାଲିସିସ୍ ହେଇଯାଉଛି। ସ୍ନାୟୁ ଯେତେବେଳେ ଦୁର୍ବଳ ହେବ, ଯେଉଁ ନ୍ୟୁରୋ ହାଇପୋଫାଇସିସ୍, ସାଧାରଣତଃ ଆମେ ବ୍ରେନ୍ଟା କାମ କରିବ ନାହିଁ, ତେଣୁ ସ୍ନାୟୁ ଦୁର୍ବଳ ହେଲା। ସେଇଥିପାଇଁ ସେ ଲେଖୁଛି ଯେ ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ଗୋଟେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହେଉଛି ଏବଂ ବାର୍ତ୍ତା ଗୁଡ଼ିକ ପହଞ୍ଚିଲା ପରେ ସେ ଜାଗାରେ ଗୋଟେ ଏସିଟିଲ୍ କୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥ କ୍ଷରଣ ହୁଏ। ଏଇଟା ତା ପାଇଁ ଗୋଟେ ହରମୋନ୍। ଏ ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ସଞ୍ଚରଣ ହେଉଛି। ତେଣୁ ଆକ୍ସନରୁ ଆରମ୍ଭ ହେବ, ଡେଣ୍ଡ୍ରାଇଟ୍ରେ ସେ ଟ୍ରାନ୍ସମିସନ୍ କରିବ ବା ସଞ୍ଚରିତ ହେବ। ତାହେଲେ ଆରମ୍ଭଟା ଆଉ ଡେଣ୍ଡ୍ରାଇଟ୍ରୁ ହେବନି, ଆକ୍ସନରୁ ଆରମ୍ଭ ଏବଂ ସେ ରାସାୟନିକ ଆବେଗ ସୃଷ୍ଟି କରିବ କେଇଠି ନା ଡେଣ୍ଡ୍ରାଇଟ୍ରେ। ତେବେ ଏହିପରି ଭାବରେ ଆମେ ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ଦ୍ରୁତ ଗତିରେ ଏମିତି ପ୍ରସାରିତ ହୁଏ ଏବଂ ଶେଷରେ ମସ୍ତିଷ୍କରେ ଯାଇ ପହଞ୍ଚେ। ଆଜି ଆମେ ଏଇ ଦେଖ, ତମେ ଯେଉଁ ସିନାପ୍ସ, ଯେଉଁ ଚିତ୍ର ଦେଇଛି ସିନାପ୍ସ, ସେ ଚିତ୍ରଟା ମଧ୍ୟ ତମେ ଦେଖିନେବ। ଆକ୍ସନରୁ ଆରମ୍ଭ ହେଲା, ଦେଖ, ପ୍ରଥମ ଆରମ୍ଭ ହେଇଛି, ଶେଷରେ ହେଲା ଡେଣ୍ଡ୍ରାଇଟ୍। ତେଣୁ ଆକ୍ସନର କାମ ହେଲା କ'ଣ ନା ବାର୍ତ୍ତା ପ୍ରେରଣ କରିବା ଏବଂ ଡେଣ୍ଡ୍ରାଇଟ୍ର କାମ କ'ଣ ନା ବାର୍ତ୍ତା ଗ୍ରହଣ କରିବା। ଏଇସବୁ କାମଟା ଏଇ ଯେଉଁ ଚିତ୍ରରେ ଆକ୍ସନରୁ ଆରମ୍ଭ ହେଲା, ଡେଣ୍ଡ୍ରାଇଟ୍ରୁ ଶେଷ ହେଲା ଏବଂ ତାର ଯେଉଁ ଲେବଲିଂ ଗୁଡ଼ାକ ତମେ ନିଜେ କରିଛି, ତାର ବିଭିନ୍ନ ପ୍ରକାର ସେ ନାମାଙ୍କିତ ଗୁଡ଼ାକ ମନେ ରଖିବ। ଏବଂ ଆଜିକା ପିରିୟଡ଼ରେ ଏତିକି ଆମେ ପଢ଼େଇଲୁ। ଆସନ୍ତା